ତାଙ୍କ ସଂଳାପରେ ଥରି ଉଠେ ପୁରା ବରଗଡ଼, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ସବୁ କମ୍ପି ଉଠେ ତାଙ୍କ ଅଟ୍ଟହାସ୍ୟରେ। ସିଏ କଂସ, ବରଗଡ଼ ଯେତେବେଳେ ଧନୁଯାତ୍ରା ହୁଏ ସେଇ ଧନୁଯାତ୍ରାର ମୁଖ୍ୟ ନାୟକ, ମୁଖ୍ୟ ଖଳନାୟକ। ଏବଂ ଏଥର ବରଗଡ଼ ଧନୁଯାତ୍ରାରେ ଯିଏ କଂସ ହେବେ ସିଏ ହେଉଛନ୍ତି ଭୁବନେଶ୍ୱର ପ୍ରଧାନ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ତ ପ୍ରଥମେ ଅଭିନନ୍ଦନ, ଶୁଭେଚ୍ଛା। ଏବଂ ଯେଉଁଭଳି ଭାବରେ ଆଜି ଚୟନ ପ୍ରକ୍ରିୟା ଥିଲା ଏବଂ ଆପଣଙ୍କୁ ଚୟନ କରାଯାଇଛି, ଆପଣ କେତେ ଖୁସି ଏବଂ କ'ଣ କହିବେ? ଚାରିଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନେଇକି ଯେତେବେଳେ ଚୟନ ପ୍ରକ୍ରିୟା ହୋଇଥିଲା ଏବଂ ମୁଁ ସେଥିରେ ଯେତେବେଳେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଚଳିତ ବର୍ଷ କଂସ ଅଭିନୟ କରିବା ପାଇଁ, ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଗର୍ବିତ। ଦୀର୍ଘ 4-5 ବର୍ଷ ପରେ ଆପଣଙ୍କୁ ପୁଣି ଥରେ ସୁଯୋଗ ମିଳିଛି ସେଇ ମଞ୍ଚକୁ ଚଢ଼ିବା ପାଇଁ, ପୁଣି ସେଇ କଂସ କଷ୍ଟ୍ୟୁମ୍ରେ ସଂଳାପ କହିବା ପାଇଁ ଏବଂ ମଥୁରା ନଗରୀରେ ରାଜ କରିବା ପାଇଁ, ରାଜୁତି କରିବା ପାଇଁ। କେତେ ଖୁସି ଆପଣଙ୍କୁ, କେମିତି ଲାଗୁଛି? ଅନ୍ତରାତ୍ମା ଆପଣଙ୍କର ବର୍ତ୍ତମାନ କ'ଣ କହୁଛି? ମୋ ଅନ୍ତରାତ୍ମା କହୁଛି ମୁଁ ଏତେ ଖୁସି ଯେ ମୁଁ ବହୁତ ଗର୍ବିତ। ଏବଂ ମୁଁ ଏକା ଖୁସି ନୁହଁ, ମୋର ଅଞ୍ଚଳବାସୀ, ମୋ ଗ୍ରାମବାସୀ ଏବଂ ଯେଉଁମାନେ ମୋତେ ଭଲ ପାଉଛନ୍ତି ଏବଂ ମୋର ପରିବାର, ଆଜି ସମସ୍ତେ ଖୁସି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଅଭିନୟ କରିବି ବୋଲି। ସବୁବେଳେ ଯେତେବେଳେ ସଫଳତା ମିଳେ ଆନନ୍ଦାଶ୍ରୁ ବାହାରି ପଡ଼େ, ଯେତେବେଳେ ଶୁଣିଲେ କି ଏଥର ଭୁବନେଶ୍ୱର ପ୍ରଧାନ କଂସ ଭୂମିକାରେ ଅଭିନୟ କରିବେ, ପ୍ରଥମ ପ୍ରତିକ୍ରିୟା କ'ଣ ଥିଲା? ଦେହରେ କ'ଣ ଶିହରଣ ଖେଳି ଯାଇଥିଲା? ନିଶ୍ଚୟ ନିଶ୍ଚୟ, ଯେତେବେଳେ ପର୍ଯ୍ୟନ୍ତ ମିଡ଼ିଆମାନଙ୍କ ସାମ୍ନାରେ ଡିକ୍ଲେୟାରେସନ୍ଟା ନହେବ କଂସ ଚୟନର ଫଳାଫଳ, ଯେଉଁଟାକି ADM ଆଜି କଲେ, ସେତେବେଳେ ଯାଏ ଛାତି ଧକ୍ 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 କରୁଥାଏ। ଆଉ ଯେତେବେଳେ ଶୁଣିଲୁ, ଦେଖିଲୁ, ଏତେଟେ ଯେ ଆନନ୍ଦିତ ହେଲି ମୋ ପରିବାର ସହିତ, ତାହା ମୁଁ କହିପାରୁନି। ବହୁତ ଆନନ୍ଦିତ, ବହୁତ ଗର୍ବିତ। ପୂର୍ବଥର ଆପଣ ଅଭିଜ୍ଞ, ଚର୍ଚ୍ଚିତ, ଜଣାଶୁଣା ଚେହେରା, ପୂର୍ବଥର ଯେଉଁ ଅଭିନୟ କରିଥିଲେ ଏବଂ ଏଥର ଅଭିନୟ କରିବେ, କ'ଣ ବଦଳିବ, କ'ଣ ପରିବର୍ତ୍ତନ ହେବ? ପୁରୁଣା ଭୁବନେଶ୍ୱର ପ୍ରଧାନ, ନୂଆ ଭୁବନେଶ୍ୱର ପ୍ରଧାନ ମଧ୍ୟରେ କେତେ ବଦଳି ଯାଇଛି ସମୟ, କେତେ ପରିବର୍ତ୍ତନ ହୋଇଛି? ଦେଖନ୍ତୁ, ମୁଁ 1994 ମୁଁ କଂସ ଅଭିନୟ କରୁଛୁ ବିଭିନ୍ନ ଯାତ୍ରାରେ। 1998-2000 ବରଗଡ଼ରେ କରିଥିଲି 2 ବର୍ଷ, 2017-2018-2019-2020 ମୁଁ କରିଥିଲି 3 ବର୍ଷ, ତାପରେ 2-4 ବର୍ଷର ବ୍ୟବଧାନ। ଚଳିତ ବର୍ଷ ମୁଁ ଯେତେବେଳେ ପାଇଛି, ସେତେବେଳେ ଯେଉଁ ଜିନିଷ ଗୁଡ଼ାକ ଆମେ ଦରବାର ଉପରେ କରୁଥିଲୁ, ଏଥର କିନ୍ତୁ ଟିକେ ନିଆରା ହେବ, ନିଶ୍ଚୟ ନିଆରା ହେବ। ସେ ସଂଳାପ ହେଉ, ସେ ଅଭିନୟ ହେଉ, ଏବଂ ଏ ଚଳିତ ବର୍ଷ ପୌରାଣିକ କଥାବସ୍ତୁକୁ ନେଇ କେତେଟା ନୂତନ ଜିନିଷ ଆମେ ଦେଖାଇବୁ ବୋଲି ଆମର ଆଶା ଏବଂ ବିଶ୍ୱାସ। ସେଇଟା ଗୁରୁମାନଙ୍କର ଆଶୀର୍ବାଦ ହେଉ, ଆମେ ନିଶ୍ଚୟ କରିକି ଦେଖାଇବୁ। ଶେଷ ପ୍ରଶ୍ନ ରହିବ, ଆଜି ଆମେ ବି ଥିଲୁ ଚୟନ ପ୍ରକ୍ରିୟା ଯେତେବେଳେ ଚାଲିଥିଲା ସେତେବେଳେ ଆମେ ବି ଉପସ୍ଥିତ ଥିଲୁ, ଏବଂ ଗୋଟେ ଆପଣଙ୍କୁ ସିଚୁଏସନ୍ ଦିଆଯାଇଥିଲା ଯେ ଶେଷ ସମୟରେ କୃଷ୍ଣ ଆସିଛନ୍ତି କଂସକୁ ବଧ କରିବାର ଅଛି, ଏବଂ ଯେତେବେଳେ କୃଷ୍ଣଙ୍କୁ କଂସ ଦେଖୁଛନ୍ତି ସେତେବେଳେ କଂସଙ୍କର ସଂଳାପ କ'ଣ ରହିବ, କୃଷ୍ଣଙ୍କୁ ଦେଖି କଂସଙ୍କ ମନରେ କ'ଣ ଏମିତି ଶବ୍ଦ ପ୍ରସ୍ଫୁଟିତ ହେଉଛି? ସମସ୍ତେ କହୁଛନ୍ତି କଂସ ଗୋଟେ ଖଳନାୟକ, କିନ୍ତୁ କଂସ ହେଉଛି ଗୋଟେ ନାୟକ। କାହିଁକି ନା, ଦେଖନ୍ତୁ, କୃଷ୍ଣ ବଳରାମ ଯେତେବେଳେ ଆସିଛନ୍ତି, କଂସ କହୁଛି ଆସିଅଛ ପ୍ରଭୁ, ଆସିଅଛ, ବହୁ ଦିନରୁ ଅପେକ୍ଷା କରି ରହିଥିଲା ତ୍ରିଭୁବନ ବିଜୟୀ କଂସ, ପ୍ରଭୁ ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା, ଆଜି ପାପନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ବେନି ଭାଇଙ୍କୁ, ଆହା ପ୍ରଭୁ, ସୁଶ୍ୟାମଳ ନୀଳବର୍ଣ୍ଣ କୋଟି ତଟେ ପିତ ଯେ ବସନ, ସ୍କନ୍ଦରେ ପୈତା ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରି ଅଛ ବଂଶୀ, ହେ ନାରାୟଣ ଆଜି ଭକ୍ତ ହାତ ଯୋଡ଼ି କରୁଛି ପ୍ରାର୍ଥନା, ପ୍ରଭୁ ପେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କରି ଦିଅ ମୋତେ ଏ ଦ୍ୱାପର ଯୁଗର, ତଥାସ୍ତୁ ନୁହଁ ପ୍ରଭୁ, ମୁଁ ପରା ଭକ୍ତ, ତମେ ପରା ଭଗବାନ, ଯୁଗ ଯୁଗ ପାଇଁ ଭକ୍ତ ଡୋରିରେ ବନ୍ଧା ଭଗବାନ,
हे नारायण पेशी तब सुदर्शन चक्र त्राही करि दियो मते द्वापर युगरु। जय श्री कृष्ण, जय श्री कृष्ण, जय श्री कृष्ण। इस्तवर अपन सुनुथिले एथर नुआ कंस भुवनेश्वर प्रधान कर संगला परे गर्जी उठिबो बरगड़ तथा मथुरार मंच। एथर नुआ भूमिका रे देखिबा, नुआ व्यक्ति को देखिबा एवं निश्चित भाव रे किछि परिवर्तन मध्य देखिबा। बरगड़ रु कैमरा पर्सन तरणी सह लिपन कुमार होता, अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।